ସ୍ୱାସ୍ଥ୍ୟକର୍ମୀଙ୍କୁ ପୋଲିସର ଅସମ୍ମାନ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ତାଙ୍କ ପରିବାର। ଏ ନେଇ ସ୍ୱାସ୍ଥ୍ୟକର୍ମୀ ଏବଂ ତାଙ୍କ ସ୍ୱାମୀ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟକର୍ମୀ ଜଣକ ହେଉଛନ୍ତି ଜଳେଶ୍ୱର ଥାନା ନାମ୍ପୁ ଅଞ୍ଚଳର ଜୟଶ୍ରୀ ଜେନା। ସୂଚନା ଅନୁସାରେ ଜଳେଶ୍ୱରରେ କରୋନା ପଜିଟିଭ ବାହାରିବା ପରେ ପ୍ରଶାସନ ପକ୍ଷରୁ ଜଳେଶ୍ୱର ପୌରାଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ଗତ 20 ତାରିଖ ଦିନ ସକାଳେ କଣ୍ଟେନମେଣ୍ଟ ଜୋନ୍କୁ ଜୟଶ୍ରୀ ଡ୍ୟୁଟି କରିବା ପାଇଁ ଯାଉଥିବା ବେଳେ ଚେକ୍ପୋଷ୍ଟ ନିକଟରେ ପୋଲିସ ତାଙ୍କୁ ଅଟକାଇ ପରିଚୟପତ୍ର ମାଗିଥିଲା। ମାତ୍ର ତାଙ୍କୁ ପରିଚୟପତ୍ର ମିଳିନଥିବା ସେ କହିଥିଲେ। ତେବେ ଜୟଶ୍ରୀ ତାଙ୍କ ମନି ପର୍ସରୁ ଜଏନିଂ ଲେଟର ଦେଖାଇବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ତାଙ୍କୁ ଅସମ୍ମାନ କରିଥିବା ସେ ଅଭିଯୋଗ କରିଛନ୍ତି। ପରେ ତାଙ୍କର ଉପରିସ୍ଥ କର୍ମଚାରୀ ସେଠାରେ ପହଞ୍ଚି ଜୟଶ୍ରୀଙ୍କ ପରିଚୟ ଦେବା ପରେ ପୋଲିସ ତାଙ୍କୁ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଛାଡ଼ିଥିଲା। ପୋଲିସର ଏଭଳି ଆଚରଣରେ ସେ ମର୍ମାହତ ହୋଇଥିବା କହିଛନ୍ତି। ତେଣୁ ତାଙ୍କୁ ନ୍ୟାୟ ପାଇଁ ଜୟଶ୍ରୀ ଓ ତାଙ୍କ ସ୍ୱାମୀ ଜିଲ୍ଲା ପ୍ରଶାସନ ଏବଂ ଏସ୍ପିଙ୍କ ନିକଟରେ ନିବେଦନ କରିଛନ୍ତି। ଜଳେଶ୍ୱର ମାନେ ସିଏଜି ହାତୀଗଡ଼ ସିଏଜି ଅଣ୍ଡରରେ ଅଛି। ସୁଗରରେ ମୋର ପୁଷ୍ଟିଂ ହୋଇଥିଲା, କିନ୍ତୁ ଜଳେଶ୍ୱର ଆମର କଣ୍ଟାମିନେଟ ଜୋନ୍ ହୋଇଥିବାରୁ ଆମକୁ ସେଠି ଡକାଯାଇଥିଲା ଡ୍ୟୁଟି କରିବା ପାଇଁ। ତେଣୁ ଆମେ 20 ତାରିଖ ଦିନ ସକାଳେ ମୁଁ ଘର ପାଖରୁ ସ୍କୁଟି ନେଇ ଆସୁଥିଲି ଡ୍ୟୁଟି କରିବା ପାଇଁ, କିନ୍ତୁ ଆମର ଯେହେତୁ ଆମର ସଟ୍ଡାଉନ୍ ଥିଲା, ତେଣୁ ଆମର ଚେକ୍ପୋଷ୍ଟ ପାଖରେ ଆମର ବାଇପାସ୍ ପାଖରେ ଚେକ୍ପୋଷ୍ଟ ହୋଇଥିଲା। ସେଠାରେ ସେଥିରେ ଜଳେଶ୍ୱର IIC ଧନେଶ୍ୱର ସାହୁ ସାର୍ ସେଠି ଚେକ୍ କରୁଥିଲେ। ତେଣୁ ମୁଁ ଆସିକି ଯେତେବେଳେ ସ୍କୁଟିରେ ସେଠି ପହଞ୍ଚିଲି, ସିଏ ମୋ ଗାଡ଼ିକି ଅଟକାଇଥିଲେ। ଅଟକାଇକି ମୋତେ ପଚାରିଥିଲେ ତୁମେ କୁଆଡ଼େ ଯିବ। ମୁଁ କହିଲି ମୋତେ ଛାଡ଼ନ୍ତୁ ସାର୍, ମୁଁ କଣ୍ଟାମିନେଟ ଜୋନ୍କୁ ଡ୍ୟୁଟି କରିବା ପାଇଁ ଯିବି, ଯେହେତୁ ମୁଁ କରୋନା ଯୋଦ୍ଧା ଅଛି ଆଉ ତେଣୁ ମୋର ଡ୍ୟୁଟି ଅଛି, ଡ୍ୟୁଟି କରିବା ପାଇଁ ଯିବି। ସେ ସେଇଠୁ ମୋତେ ବିଭିନ୍ନ ପ୍ରକାର କହିଲେ ଯେ ତୁମର ଡ୍ରେସ୍ କୋଡ଼୍ କାହିଁ। ମୁଁ କହିଲି ମୋର ଡ୍ରେସ୍ କୋଡ଼୍ ଏଲାଉ ହେଇନି ସାର୍, ନା ଆଇ କାର୍ଡ଼ କାହିଁ। ସେତେବେଳେ ଆମକୁ ଆଇ କାର୍ଡ଼ ବି ଦିଆ ହୋଇନଥିଲା, ତେଣୁ ମୁଁ କହିଲି ଆଇ କାର୍ଡ଼ ସାର୍ ନାହିଁ, କିନ୍ତୁ ମୋ ପାଖରେ ଜଏନିଂ ରିପୋର୍ଟ ଅଛି, ଆପଣ ମୁଁ ପର୍ସରୁ କାଢ଼ିକି ଦେଖାଉଛି। କିନ୍ତୁ ସେ ଦେଖିବା ପାଇଁ କୌଣସି ନାରାଜ ଥିଲେ। ତାପରେ ମୋତେ ସେ କହିଲେ ଯେ ବହୁତ କଥା ହେଉଛୁ ଆଉ ଏମିତି କଥାବାର୍ତ୍ତା କରୁଛୁ, କିନ୍ତୁ କିଛି ପ୍ରୁଫ୍ ଦେଖାଇ ପାରୁନୁ। ମୁଁ କହିଲି ସାର୍ ମୋ ପାଖରେ ଅଛି, ମୁଁ ପ୍ରୁଫ୍ ଦେଖାଉଛି, ଆଉ ଆପଣ ତ ମୋ ପାଖରୁ ଚାବିଟା ଛଡ଼େଇ ନେଲେ, ବ୍ୟାଗ୍ଟା ଛଡ଼େଇ ନେଲେ, ତେଣୁ ମୁଁ ଆଉ କେମିତି ଦେଖିମି। ଠିକ୍ ଅଛି, ମୋ ପାଖରେ ମୋବାଇଲ୍ର, ମୁଁ ଆମ ଇନଚାର୍ଜଙ୍କ ସହିତ ଆପଣଙ୍କୁ କଥା କରାଇ ଦେଉଛି, ଆପଣ କଥା ହୁଅନ୍ତୁ। କିନ୍ତୁ ସାର୍ କଥା ହେବା ପାଇଁ ବି ନାରାଜ କହିଲେ। ମୁଁ ସେ କେହି ଇନଚାର୍ଜ ଫିଚାର୍ଙ୍କୁ କେହି ଶଳାକୁ ଚିହ୍ନେ ନାହିଁ ନାହିଁ। ତାପରେ ଆମର ସେପଟରୁ ପଛପଟୁ ଆମର BM ମ୍ୟାଡ଼ାମ୍ ଆସୁଥିଲେ, ଆମର ଜଣେ ଷ୍ଟାଫ୍ ଆସୁଥିଲେ, ସିଏ ଆସିକି କହିଲେ ଯେ ସାର୍ ଛାଡ଼ନ୍ତୁ ତାକୁ, ସିଏ ଆମ ଷ୍ଟାଫ୍। ସେତେବେଳକୁ ମୁଁ କାନ୍ଦିଗଲିନି, ମୁଁ କହିଲି ନାଇଁ ମ୍ୟାଡ଼ାମ୍ ମୁଁ ଯିବିନି, ମୋତେ ସିଏ ବହୁତ ରୁଡ୍ ବିହେଭ୍ କଲାନି, ମୁଁ ଟୋଟାଲି ଯିବିନି। ମ୍ୟାଡ଼ାମ୍ କହିଲେ ପଳେଇ ଆସ, ଆମ ଡ୍ୟୁଟି ଆରମ୍ଭ ହୋଇଯିବ, ତୁମେ ପଳେଇ ଆସ, ଆମେ ବୁଝିବା। କରୋନା ଯୁଦ୍ଧିଆ ପ୍ରତି ତାଙ୍କର ଏତିକି ସମ୍ମାନ ଯେ ଏହିପରି ସମ୍ମାନ ଯଦି ରୁହେ ତାହେଲେ ସମାଜରେ ଆମେ କାହାକୁ ପଦକ୍ଷେପ ମାଗିବା। ଆମକୁ ଦିଆଯାଇଛି ଯେ ଆମେ କୌଣସି ବିପଦରେ ପଡ଼ିଲେ ଆମେ ପୋଲିସର ହେଲ୍ପ ନେବୁ, ଆଉ ଯଦି ନିଜେ ଥାନାର IIC ଆମକୁ ଏମିତି ରୁଡ୍ ବିହେଭ୍ କରିବେ ଆମେ କାହାର ପଦକ୍ଷେପ ନେବୁ। ତେଣୁ ଦୃଢ଼ ପଦକ୍ଷେପ ତାଙ୍କ ଉପରେ ନିଆଯାଉ। ଗୋଟେ ନାରୀ ପ୍ରତି ଏଭଳି ଅମାନୁଷିକ କାର୍ଯ୍ୟ କରୁଛନ୍ତି ଏବଂ ତାର ଦୁର୍ବ୍ୟବହାର ପାଇଁ ମୁଁ ଚାହୁଁଛି ତାଙ୍କ ଉପରେ ଦୃଢ଼ ପଦକ୍ଷେପ ନିଆଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ SP କଲେକ୍ଟର DG IG ଏବଂ ଏ ବାବଦରେ ମନ୍ତ୍ରୀ ମଧ୍ୟ ଲେଖିକି ଦେଇଛନ୍ତି, ତେଣୁ ଆମେ ଚାହୁଁଛେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉ। 7 ଦିନ ହୋଇଗଲା, ବର୍ତ୍ତମାନ ତା କୌଣସି ପଦକ୍ଷେପ ନିଆଯାଇ ନାହିଁ, ସେଥିପାଇଁ ଆଜି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ମଧ୍ୟ ଆସୁଛୁ। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନକୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।